ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲନାଥ ଶର୍ମା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେ ସୁଧୀବୃନ୍ଦ, ମଣିଷ ଜୀବନ ହେଉଛି ଏକ ଅନ୍ତହୀନ ଦୌଡ଼। ଆମର ଦୈନନ୍ଦିନ କାର୍ଯ୍ୟ, ଦାୟିତ୍ୱ, ଚିନ୍ତା, ଆଶା ଓ ଆକାଂକ୍ଷାକୁ ନେଇ ଆମର ମନ ସର୍ବଦା ଚଳଚଞ୍ଚଳ ଅବସ୍ଥାରେ ଥାଏ। ଆମ ମନ ପ୍ରାୟତଃ ଅସ୍ଥିର ଅବସ୍ଥାରେ ଥାଏ। ଆମେ ଏହି ଅଶାନ୍ତ ଅସ୍ଥିର ମନକୁ କିପରି ଶାନ୍ତ କରିପାରିବା, ସେ ବିଷୟରେ ମୋର ଆଜିର ଏହି ଉପସ୍ଥାପନା। କିଛି ସରଳ ଉପାୟ ମାଧ୍ୟମରେ ଆମେ ଆମ ମନକୁ ଶାନ୍ତ କରିବା। ମୁଁ ଆପଣମାନଙ୍କ ପାଖରେ ଏହି ବିଷୟ ଉପସ୍ଥାପନ କରିବାକୁ ଯାଉଛି। ଆମେ ପ୍ରଥମତଃ ଶ୍ୱାସ ମାଧ୍ୟମରେ ନିଜ ମନକୁ ଶାନ୍ତ କରିପାରିବା। ପ୍ରଥମେ କିଛି ସମୟ ଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ ଯେ ଏହା କିପରି ଆମର ଶରୀରକୁ ଭିତରକୁ ଯାଉଛି ଏବଂ ବାହାରକୁ ଆସୁଛି। ସ୍ଥିର ଚିତ୍ତରେ ନିଜ ଶରୀରକୁ ଶ୍ୱାସ କେଉଁଭଳି ଭାବରେ ଯାଉଛି ଏବଂ ଶରୀରରୁ କିପରି ଭାବରେ ନିର୍ଗତ ହେଉଛି, ତା ଧ୍ୟାନ ଦିଅନ୍ତୁ ଏବଂ ଗଭୀର ଭାବରେ ଶ୍ୱାସକୁ ଶରୀର ଭିତରକୁ ପ୍ରବେଶ କରାନ୍ତୁ। ଦୀର୍ଘ ଶ୍ୱାସ ନେଇ ଶରୀରକୁ ପ୍ରବେଶ କରାନ୍ତୁ ଏବଂ କିଛି ସମୟ ତାକୁ ଶରୀର ମଧ୍ୟରେ ହୋଲ୍ଡ କରନ୍ତୁ ବା ଶରୀର ମଧ୍ୟରେ ତାକୁ ଧରି ରଖନ୍ତୁ। ଏହା ଅତି କମରେ 9 ସେକେଣ୍ଡ ହେବା ଦରକାର ଏବଂ 9 ସେକେଣ୍ଡ ପରେ ତାକୁ ବା ଆପଣଙ୍କ ଯେତେ ସମୟ ଯେତେ ସାଧ୍ୟ ମତେ ଆପଣ ତାକୁ ରଖିପାରିବେ। ତାପରେ ତାକୁ ଧୀରେ ଧୀରେ ଛାଡ଼ନ୍ତୁ ଏବଂ ତାକୁ ଏହିପରି ଅତି କମରେ ନଅ ଥର ଆପଣ କରନ୍ତୁ। ମନ ଯେତେବେଳେ ଅସ୍ଥିର ହୁଏ, ଏହି ଶ୍ୱାସ ହିଁ ସେଥିରେ ଶାନ୍ତି ଆଣିପାରେ। ଦ୍ୱିତୀୟ କଥା, ନିଜର ଭାବନାକୁ ଦେଖନ୍ତୁ। ମନ ଭିତରେ ଯାହା ଆସୁଛି, ଯେଉଁ ସମୟରେ ମନ ଅସ୍ଥିର ରହୁଛି, ସେଇ ସମୟରେ ଆମେ ଆମର ମନକୁ ନିର୍ବିକାର ଭାବରେ ଦେଖନ୍ତୁ। ଏକ ସାନ୍ତ୍ୱନାଦାୟକ ସ୍ଥାନରେ ନିଜ ସହିତ କଥା ହୁଅନ୍ତୁ। ନିଜ ମନର ଅନ୍ତର୍ବାସିନୀ କଥା ଶୁଣନ୍ତୁ। ଏହା ମନକୁ ଶାନ୍ତ କରିବାର ଅନନ୍ୟ ଉପାୟ। ମନ ଯଦି ଭାରାକ୍ରାନ୍ତ ହୋଇପଡ଼େ, ଏକ ବୃକ୍ଷ ମୂଳରେ ବସି ଖୋଲା ଆକାଶକୁ ଏକାଗ୍ର ଚିତ୍ତରେ ଚାହିଁଲେ ଗଭୀର ଶାନ୍ତି ଅନୁଭବ ହୁଏ। ପ୍ରକୃତି ହେଉଛି ଆମର ଶ୍ରେଷ୍ଠ ଗୁରୁ। ତାଙ୍କ ନୀରବତା ମଧ୍ୟରେ ଅନେକ କିଛି କଥା ଲୁଚି ରହିଛି। ଆମ ମନ ହେଉଛି ଏକ ଉଦ୍ଦାଳ ନଦୀ ଭଳି। ଆଉ ଯଦି ଆମେ ଚେଷ୍ଟା କରିବା, ଏହାକୁ ଶାନ୍ତ ଓ ନିର୍ମଳ କରିପାରିବା। ତେଣୁ ଆସନ୍ତୁ, ଆମ ଜୀବନର ଏହି ମୁଖ୍ୟ ଅଂଶ ମନକୁ ସ୍ଥିର ଓ ଶାନ୍ତ ରଖି ନିଜ ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଗଢ଼ି ତୋଳିବା। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କର ଏଇ ଛୋଟ ପ୍ରୟାସ ମୋ ଜୀବନର ଗତିପଥକୁ ଆଗକୁ ବଢ଼େଇବାରେ ସହାୟକ ହେବ। ଜୟ ଜଗନ୍ନାଥ।